अद्भुत अपूर्व ए विषय वस्तु 600 वर्ष तले कथा कहला आज किंतु आखि आगे फलुची आपण माने देखिथिबे हिमालय पर्वत विराट हिमालय पर्वतर श्रृंग सबू आपे आपे भांगी खसी पड़ुची। केदारनाथ ठारे जो दुर्घटना ताकु कौन आपण माने विस्मरण हो गले विराट पथर खंड पहाड़र अंश पर्वतर अंश भांगी बन्यारे जलप्लावन कि अवस्था सृष्टि कला आउ एबे एबे देवभूमि ऋषिकेश हरिद्वार जोठी जोशी मठ इत्यादि स्थिति पूरा सहर पर्वत सहित भूतल गाँ रास्ता फाटी आँ कर घर फाटी आँ कर दिन कु दिन सबू दबी जाऊँ भूस्खलन देख देख तो 600 वर्ष तले किड़े दिव्यद्रष्टा आम अच्युतानंद महापुरुष सी कलम गोटी गोटी कर शब्द को सत जमी चित्र देखी सेमती वर्णना करेणु आज यही कथा को श्रवण करवा ग्रंथर नाम हो 64 पट्टल 64 पट्टल रे माल माल छंदोबद्ध कविता राजी मालिका से कौन कुहा गले घरे घरे कवि बहुत होइवे परशंकर गुण जाहा केही मात्र जने न करिवे बाबू कर्णे शुणीथिव ताहा कर्णे शुणीथिव ताहा हो सुजने कर्णे शुणीथिव ताहा कर्णे शुणीथिव ताहा हो सुजने कर्णे शुणीथिव ताहा अच्युतानंद महापुरुषंकर महापुरुष अच्युतानंद मालिकारे लेखुचंती घरे घरे बहुत कवि सृष्टि हो मालिकार बहुत आलोचक प्रचारक संख्या भी प्रबल है घर भितर राति अधेरे पद लेखाई जा राति उठी सका बाउले कहते महापुरुष स्वप्न कहले अमुक गुदामूले पोथी अच्छी मु खोलिक आनली अमुक पथिरे अमुक लेखाई कौन गोटे घटना घटी जा मात्रे सांगे सांगे ता उपरे पोथी बाहरी कथाटा ओलटा महापुरुष जहाँ लिखिंट घटनाक्रम निश्चित घटव किंतु अनेक प्रतारक आम को प्रतारणा करने रचना करदे कहते एमती लेखाई थला अच्छा जदि लेखाई थला तेमें आपने से आगुरी गायक कहले अजणा रोग कोरोना आसव बलद तुंडी मुहेरे लगे मनीष घर भितर बंदी ही रहा एगुरा आगुरु लेखाई थला जदि तुमर गवेषणा कड़े जाइला मो कहिबार उद्देश्य कहा को निंदा दबा नुह कहा को अपवाद दबा नुह कारण आम गुरु हेउचंती अच्युत तांको मुख निस्रुत बाणी अकाट्य पर्वत शिखरे फुटिब कहीं अच्युत वचन मिछ नुह ताहले तांको नारे जे मिथ्या अपप्रचार करुचंती तांको रोकिबाकु पड़िबो ठाकुर मोर सेतिपई कहिले कले घरे घरे कवि हेजिबे मिथ्या भाषण भाषिबे कौन से मानंकर भाव हब ना आम पंडित पंडित होइण पिता मातांकर थारे भक्ति नर कीवे उपदेश देउ थिबे अपर को निजे अपथरे जीवे निजे अपथरे जीवे हो सुजने निजे अपथरे जीवे निजे अपथरे जीवे हो सुजने निजे अपथरे जीवे बोली अच्युतानंद महापुरुषंकर महापुरुष अच्युतानंद मालिका ग्रंथरे कलम करुचंती समते पंडित समतंकर ज्ञान प्रबल बोली समते निज घंट निजे बजेबे आपण देखुथिबे विभिन्न प्रचार मंच प्रवचन मंच सब होउची नहीं
ପ୍ରବଚକ ମାନଙ୍କର ନାଁ ପୂର୍ବରୁ ପଣ୍ଡିତ ଅମୁକ ଭୂଷଣ, ସମୁକ ରତ୍ନପଥର, ଓ ସମୁକ ଚନ୍ଦ୍ରସୂର୍ଯ୍ୟ, କିତେ ଉପମା, କିତେ ଡାଲମା, ହେ କିତେ ପ୍ରକାର ତରକାରୀ କରିକିରି ତାଙ୍କ ନାମକୁ ଘୋଷଣା କରାଯାଇଥିବ। ଅଚ୍ୟୁତାନନ୍ଦ ମହାପୁରୁଷ ଜାଣିଥିଲେ ଏଇ ଘଟଣା ଘଟିବ। ସମସ୍ତେ ପଣ୍ଡିତ ବୋଲେଇବେ ଆଉ ନିଜ ଘଣ୍ଟ ନିଜେ ପିଟି କହିବେ, ଶୁଣ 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 ଏମିତି ଏମିତି କରିବା ଦରକାର, ଏଇଟା ଶାସ୍ତ୍ରୀୟ ମତ, ଏଇଟା ଅଶାସ୍ତ୍ରୀୟ ମତ, ଏପରି କର ଏପରି କର ନା। ଟିକିଏ ସୁବିଧା ମିଳିଲେ ରାମ କଥା କହୁଥିବା ପଣ୍ଡିତଟା ରାବଣ ପାଲଟିଯିବ। ଟିକିଏ ସୁବିଧା ମିଳିଲେ ସାଙ୍ଗେ ସାଙ୍ଗେ ବିରାଟ ଜଳତୁଳସୀ ପାନ କରୁଥିବା ବ୍ୟକ୍ତିତ୍ୱଟା ସୁନ୍ଦର ମଦ ଟିକେ ଟିକେ ପିଇ ଢଳ ଢଳ ହେଉଥିବ। ଅଧମ ତ ମଞ୍ଚରେ ଅନେକ ଲୋକଙ୍କୁ, ଅନେକ ବକ୍ତାଙ୍କୁ ସାଥିରେ କାମ କରିବାର ଦେଖିଛି, ଭଣ ଭଣ ଗନ୍ଧଉଥିବେ ପିଇକିରି। କିନ୍ତୁ କ'ଣ ନା, ହରି କଥା କହିବାକୁ ଆସିଛନ୍ତି। ସାବଧାନ ସାବଧାନ, ଠାକୁରେ ମୋର ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମାଳିକାରେ ଏଇ ଦର୍ଶନକୁ, ଏଇ ଭବିଷ୍ୟକୁ ଦେଖିଥିଲେ ଗୋଟି ଗୋଟି କରି, ତେଣୁ ଲେଖି ଯାଇଛନ୍ତି। ଜାଣିଛ ତାଙ୍କ ଆଚରଣ କେମିତିଆ? କହୁଥିବେ ମୁଁ ପଣ୍ଡିତ, କହୁଥିବେ ମୁଁ ହରିକଥା ବିଶାରଦ, କହୁଥିବେ ମୁଁ ମାଳିକା ଶଙ୍କର, ମୁଁ ମାଳିକା କିଙ୍କର, ମୁଁ ଅମୁକ ଅମୁକ। କିନ୍ତୁ ସାଧାରଣ ଭାବରେ ତାଙ୍କ ଘରେ, ତାଙ୍କ ପିତାମାତାଙ୍କ ଠାରେ ମଧ୍ୟ ତାଙ୍କର ଭକ୍ତି ନଥିବ। ଉଚ୍ଚବାଚ କରି ପିତାମାତାଙ୍କ ସହିତ କଥାବାର୍ତ୍ତା କରୁଥିବେ, ଓହୋ ହୋ, ଜୀବନକୁ ଜଗତକୁ ଏମାନେ କି ଶିକ୍ଷା ଦେବେ? କିନ୍ତୁ ଜଗତରେ ତାଙ୍କ ବେଶ ପରି ପାଟି ଗୋଟେ ଭ୍ରମର ମାୟାଜାଲ ସୃଷ୍ଟି କରୁଥିବ। ଯିଏ ପିତାମାତାଙ୍କୁ ଦେବତା ବୋଲି ଜାଣିପାରିଲା ନାହିଁ, ଯିଏ ରକ୍ତ ମାଂସ ହାଡ଼ ଛାଞ୍ଚ ଦେଇ ଆମର ଏ ଦେହକୁ ଗଢ଼ି ନିଜେ କଷ୍ଟ ସହି ଆମକୁ ବଞ୍ଚେଇ ରଖି ସଂସାର ଦାଣ୍ଡରେ ମଣିଷ କରି ଠିଆ କରିଛନ୍ତି, ଆଉ ଏ ତାଙ୍କ ସେବା କରିବନି ତ ଆଉ କାହା ସେବା କରିବ? ଦେଉଳ ଭିତରେ ଭଗବାନ ରାମ ସୀତାଙ୍କୁ ତମେ ପୂଜିପାର ନ ପୂଜିପାର, ଶିବ ମନ୍ଦିର ଇଚ୍ଛା ହେଲେ ଯାଇପାର ନ ଯାଇପାର, ଜଗନ୍ନାଥ ମନ୍ଦିରକୁ ଯାଇ ଦର୍ଶନ କରିପାର ନ କରିପାର, ଏହା ତୁମର ଇଚ୍ଛାଧୀନ। କିନ୍ତୁ ପିତାମାତାଙ୍କ ସେବା କରିବାଟା ତମ ଇଚ୍ଛାଧୀନ ନୁହଁ, ତୁମେ ବାଧ୍ୟ। କାରଣ ସେମାନେ ହିଁ ଚଳନ୍ତି ଦେବତା, ସିଏ ହିଁ ତୁମର ଏଇ ଶରୀରର ସୃଷ୍ଟିକର୍ତ୍ତା, ତାଙ୍କୁ ଭୁଲ ନା ଭୁଲ ନା। ବୁଢ଼ାବୁଢ଼ୀ ଆଜିକାଲି ଭାରି ହତାଦର ହେଉଛନ୍ତି, ଏ ଭାରତ ଭୂଖଣ୍ଡରେ ପୁଣି ବୃଦ୍ଧାଶ୍ରମ, ଧିକ୍କାର ଲାଗେ ବିଚାର କଲାବେଳକୁ। କିନ୍ତୁ ମହାପୁରୁଷ ତ ଭବିଷ୍ୟତ ଦ୍ରଷ୍ଟା, ସେ ଦେଖିଛନ୍ତି ଏମିତି ଘଟିବ। ଜରା ନିବାସମାନ ହେଇଛି, ବୁଢ଼ାବୁଢ଼ୀ ଆସି ସେଠି ରହିଛନ୍ତି, ପିଲାମାନେ କେଉଁଠି ଅଛନ୍ତି ଫରେନ୍ରେ କିଛି ପଇସା ପଠାଇ ଦେଉଛନ୍ତି, ଯେଉଁଟା ଆମ ସଂସ୍କୃତି ଆମ ସଂସ୍କାର ନୁହଁ। ଆମ ସଂସ୍କୃତି ସଂସ୍କାର କହିଲା ପିଲାମାନେ ବୁଢ଼ା ବାପା ମାଆମାନଙ୍କର ସେବା କରିବେ। ଗୋଟେ ଗପ ମନେ ପଡ଼ୁଛି, ପୁଅ ବହୁ ପାଠ ପଢ଼ି ବଡ଼ ଅଫିସର ହେଲା, ବାପା ଘାସ କାଟିକିରି, ବାପା ଗାଈ ଚରେଇକିରି ତାକୁ ମଣିଷ କରିଥିଲା, ପୁଅ ବଡ଼ ଅଫିସର ହେଲା, ସରକାରୀ ବଡ଼ କ୍ୱାର୍ଟର, ବୋହୁ ବଡ଼ ଘରୁ ଆସିଲା, କିନ୍ତୁ ଏ ଘାସ କଟା ବାପାଟା ତା ଆଖିକି ଗଲା ନାହିଁ, ଏଟା ଶ୍ୱଶୁରକୁ ଯୋଗ୍ୟ ନୁହଁ, ଗୋଟେ ଘାସ କଟା ମୂଲିଆ, ଏମିତିଆ ତ ଆମ ବାପାଙ୍କ ଘରେ ଗଣ୍ଡା ଗଣ୍ଡା ଚାକର ଅଛନ୍ତି। ତେଣୁ ସେ ଅଣଦେଖା କରିବା ଆରମ୍ଭ କଲା, ବୁଢ଼ା ଶରୀରଟା ବହୁତ ଖଟିଛି ପିଲାଦିନଠୁ, ଦୁର୍ବଳ ହେଲା, ବୁଢ଼ା ଖୁଁ ଖୁଁ କାଶିଲା। ଦିନେ ବୋହୁ କହିଲା, ତମ ବାପା ବହୁତ କାଶୁଛନ୍ତି, ଡିଷ୍ଟର୍ବ କରୁଛନ୍ତି, ରାତିରେ ଶୁଆଇ ଦେଉନି। ପୁଅ ପଚାରିଲା ଉପାୟ କ'ଣ, ନା ବାପାଙ୍କୁ ଆଉଟ୍ ହାଉସ୍ରେ ରଖିବା, ବଡ଼ ଅଫିସର ନା, ଗ୍ୟାରେଜ୍ ଘର ଆଉ ଚାକର ବାକର ରହିବା ପାଇଁ ସର୍ଭେଣ୍ଟ କ୍ୱାର୍ଟର୍ ବି ବାଇରେ ଅଛି, ବାପା ସେଠି ରହିଲେ ଖାଇବାକୁ କେଉଁଥିରେ ଦିଆଯିବ? ଘରେ ବହୁତ ଭଲ ଭଲ ଚିନାମାଟି ପ୍ଲେଟ୍ ଠାରୁ ଆରମ୍ଭ କରି ଫାଇବର ପ୍ଲେଟ୍ ଠାରୁ ଆରମ୍ଭ କରି ଷ୍ଟେନ୍ଲେସ୍ ଷ୍ଟିଲ୍ ପ୍ଲେଟ୍ ଅଛି, କିନ୍ତୁ ଗୋଟେ ଛେଲୁଆ ମାନେ ଭଙ୍ଗା ମାଟି ହାଣ୍ଡିର ବଡ଼ ଖଣ୍ଡ ତାର ଦେହରେ ନେଇକିରି ଖାଇବା ଦିଆଯାଏ। ଦିନେ ବାପା ମା ଦୁଇ ଜଣ ଯାକ, ଅର୍ଥାତ୍ ଘରର ପୁଅ ବୋହୁ, ଗୁପ୍ତରେ କିଛି କଥା ହେଲେ। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ସୁନ୍ଦର ଅପୂର୍ବ ଦିବ୍ୟ ବାଣୀମାନ ରଚନା କରିଯାଇଛନ୍ତି, ଯାହା ଭବିଷ୍ୟତରେ ନିଶ୍ଚିତ ଘଟିବ, ଆଉ ସେପରି ଘଟିଲେ କଳିଯୁଗର ଅନ୍ତିମ ଚରଣ ହେଲା ବୋଲି ଆମକୁ ବୁଝିବାକୁ ହେବ। କଳିଯୁଗ ଶେଷ ହେବ, ସତ୍ୟଯୁଗ ଆସିବ, ଏଇ ଭାବନା ଭିତରେ ଆମକୁ ଧର୍ମପଥରେ ଚଳିବାକୁ ହେବ। ଏକଥା ପ୍ରେରଣା ଦେଇ
64 ପଟଳ ଗ୍ରନ୍ଥରେ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଲେଖିଲେ। ଆଉ ସେଥିରେ କହିଲେ, ପଣ୍ଡିତ ହୋଇନ ପିତା ମାତାଙ୍କର ଠାରେ ଭକ୍ତି ନ ରଖିବେ। ଆଏ ମୂର୍ଖ ସିନା ରଖିବେନି, ଜ୍ଞାନ ଜାଣିଥିବା ପଣ୍ଡିତମାନେ ରଖିବା କଥା ନୁହଁ କି? ମୁଁ ଗୋଟିଏ ଗପ ଏଇ ମାଧ୍ୟମରେ କହୁଥିଲି, ବାପ ମା ହେଇଥିବା ଏ ପୁଅ ବୋହୂ କଥାବାର୍ତ୍ତା ହେଉଛନ୍ତି, ମଝିରେ ତାଙ୍କର ଗୋଟିଏ 6-7 ବର୍ଷର ପୁଅ ଶୋଇଛି। କହିଲେ, ବୁଢ଼ାକୁ ଆଉ ସେବା ଏତେ କରିହେବନି। ବୋହୂ କହୁଛି, ତୁମେ ତ ଅଫିସ ଯାଉଛ, ମୁଁ ଏତେ ବୁଢ଼ାଙ୍କର ତିନିବେଳା ଖାଇବା ପିଇବା ଚା ଜଳଖିଆ ବିସ୍କୁଟ, ତମେ ଗୋଟେ କାମ କର, ବୁଢ଼ାଙ୍କୁ ନେଇକିରି ପୁରୀରେ ଛାଡ଼ିଦେଇ ଆସ। ବୁଢ଼ା କାଳରେ ନୀଳଚକ୍ରକୁ ଚାହିଁକିରି ବଡ଼ ଦାଣ୍ଡରେ ଦିନ ବିତେଇବେ, ଜଗନ୍ନାଥଙ୍କୁ ଭଜି ଭଜି ସ୍ୱର୍ଗକୁ ଯିବେ। କାରଣ ସିଏ ତ ମର୍ତ୍ତ୍ୟ ବୈକୁଣ୍ଠ, ଯିଏ ଶ୍ରୀକ୍ଷେତ୍ର ଭିତରେ ଦେହ ଛାଡ଼େ ଗଙ୍ଗାୟା ଚ ଜଳେ ମୁକ୍ତି, ବାରଣାସ୍ୟାଂ ଜଳେସ୍ଥଳେ ଜଳେସ୍ଥଳେ ଚ ଅନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ପାଠ ପଢ଼ିଛି ବୋହୂ, ପାଠୁଆ ପଣ୍ଡିତ ବୁଝେଇଦେଲା, କାଳା ଦେଖ ସେଠି ଜଳରେ ସ୍ଥଳରେ ଅନ୍ତରିକ୍ଷରେ ସବୁଠି ମୁକ୍ତି, ବାପା ଆମର ମୁକ୍ତି ପାଇଯିବେ। ଆଚ୍ଛା, ବୁଢ଼ାର ଜିନିଷପତ୍ର ବୋଇଲେ କିଛି ନାହିଁ, ଯେଉଁଥିରେ ଖାଉଥିଲା ସେ ପଲମଟା, ସେ ଯେଉଁ ମାଟି ପଲମ, ତାକୁଇ କପଡ଼ାରେ ଗୁଡ଼େଇ ବୁଢ଼ାକୁ ଧରେଇ କାର୍ରେ ବସେଇଲେ। ବୁଢ଼ା ମନ ଭାରି ଖୁସି, ପୁଅ ବୋହୂ ମୋତେ ତୀର୍ଥ କରିବାକୁ ନେବେ। କିନ୍ତୁ ମଝିରେ ଶୋଇଥିଲା ନାତି ଟୋକାଟା ଶୁଣିଛି, କହିଲା, ରେ ପୁଅ ପୁରୀ ଯାଉଛୁ, ପୁରୀ ଯାଉଛୁ, ତୋ ପାଇଁ କ'ଣ ଆଣିବୁ? ଆଗରୁ ପୁରୀରେ ସୁନ୍ଦର ବାଡ଼ି ମିଳୁଥିଲା, ନମ୍ବ ନମ୍ବ ବାଡ଼ି ଚିତ୍ର ହେଇଥାଏ, ନାଲି ବାଡ଼ି ବୋଲି ଆମେ କହୁଥିଲୁ। ଶଙ୍ଖ ଆଣିବୁ ବାପା, ଫୁଙ୍କିବୁ, ନାଲି ବାଡ଼ି ଆଣିବୁ, ଖେଳିବୁ। ଏ ବାପା, ତୋ ପାଇଁ କଣ୍ଢେଇ ଆଣିବୁ କି? କହ କ'ଣ ଆଣିବୁ? କହିଲା, ନାଇଁ ନାଇଁ ବାପା, କିଛି ଆଣିବ ନାହିଁ, ଜେଜଙ୍ଗ ଯେଉଁ ପଲମଟା, ଯେଉଁ ମାଟି ପଲମ ଛେଲୁଆ ଯେଉଁଥିରେ ଖାଉନାହାନ୍ତି, ହେଇ ଗୋଟାକ ମୋ ପାଇଁ ଆଣିବ। ବାପା ପଚାରିଲା, ରେ ହେଟା ତୁ କ'ଣ କରିବୁ? ନା ବାପା, ତମେ ବି ତ ଦିନେ ବୁଢ଼ା ହବ, ହେଇ ପଲମଟାକୁ ମୁଁ ରଖିଦେଲେ ମୁଁ ବି ତମକୁ ସେଇଥିରେ ଖୁଆଇବି ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି ଜୟ। କାରଟା ସେଇଠି ବ୍ରେକ୍ ହେଇଗଲା, ପୁଅ ବୋହୂ ଓହ୍ଲେଇଲେ, ବାପାର ଗୋଡ଼କୁ ଧରି ସେଇଠି ଲମ୍ବ ହେଇକିରି ପଡ଼ିଲେ। ଭୁଲ ହେଇଗଲା, ଭୁଲ ହେଇଗଲା, କାହିଁକି? ଆରେ ବୋୟା ପେଡ଼ ବବୁଲ କା ତୋ ଆମ କାହା ସେ ପାଏ। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ କହୁଛନ୍ତି, ଆରେ ବବୁଲ ଗଛ ଲଗେଇବ, କଣ୍ଟା ଗଛ, ସେଥିରେ କ'ଣ ଆମ୍ବ ଫଳିବ? ଆମ୍ବେଡ଼ା ଗଛରେ ଆମ୍ବେଡ଼ା, ଆମ୍ବ ଗଛରେ ଆମ୍ବ। ତମେ ଯେମିତି ଆଚରଣ କରିବ ତମ ପିଲା ସେମିତି ଦେଖି ଶିଖିବେ, ତମଠାରେ ସେମିତି ଆଚରଣ କରିବେ। ତମେ ଟଙ୍କାକର କରିଥିଲେ ସେ 10 ଟଙ୍କାର କରିବେ ବ୍ୟବହାର, ତମେ ଟିକିଏ ଖରାପ ବ୍ୟବହାର କରିଥିଲେ ସିଏ ତମ ପ୍ରତି ଅଧିକା କିରି ଖରାପ ବ୍ୟବହାର କରିବେ, କାରଣ ଦିନକୁ ଦିନ କଳି ପ୍ରବଳ ହବ। ଆହାହା ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି ଜୟ। ଏ ମୋର ମା ମାନେ ବାପା ମାନେ ଶୁଣ ଶୁଣ ଶୁଣ, କହିଲେ, ଉପଦେଶ ଦେଉ, ଉପଦେଶ ଦେଉ, ଥିବେ ଅପରକୁ, ଥିବେ ଅପରଙ୍କୁ, ନିଜେ ଅପଥରେ ଯିବେ, ଓହୋ ନିଜେ ଅପଥରେ ଯିବେ, ଆଉ ସତ କଥାଟାକୁ, ସତ କଥାଟାକୁ ଆଉ ମିଛ କରିଦେଇ, ମିଛ କରିଦେଇ ଆଉ ଉଡ଼ାଇଣ ସେହି ଦେବେ, ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ମୋର ମା ମାନେ ବାପା ମାନେ, କ'ଣ ଘଟଣା ଘଟିବ କହିଲେ? ପଣ୍ଡିତ ହେଇଗଲେ ବୋଲି ଜଗତରେ ତଳେ ତାଙ୍କର ସବୁ ଡିଣ୍ଡିମ ବାଜିଯିବ, ବଡ଼ ପଣ୍ଡିତ ଆଉ। ସେମାନେ ଅନ୍ୟକୁ ଉପଦେଶ ଦେବାଟା ନିଜର ଅଧିକାର ବୋଲି ବିଚାର କରିବେ। କେଡ଼େ ନିଚ୍ଛକ ସତ କଥା କହିଛନ୍ତି ମହାପୁରୁଷ, ବ୍ୟକ୍ତି ଅନ୍ୟଠାରୁ କୁଣ୍ଡିଆ ଆଉ ମୁଣ୍ଡିଆ ପାଇଲେ, ଫୁଲ ମାଳ ପାଇଲେ, ଶ୍ରଦ୍ଧା ସମ୍ମାନ ପାଇଲେ ନିଜକୁ ବହୁତ ବଡ଼ ବୋଲି ଭାବେ, ଏତେ ବଡ଼ ଭାବେ ଯେ ସିଏ ଅନ୍ୟକୁ କେବଳ ଉପଦେଶ ଦେଇ ଚାଲେ, କଥା କଥାରେ ଉପଦେଶ। ସତେ ଯେମିତି ଉପଦେଶ ଦେବାଟା ହେଉଛି ତାର ଅଧିକାର, କିନ୍ତୁ ନିଜେ ସେ ରାସ୍ତାରେ ଯିବା ବେଳକୁ ଭାବେ, ହବ ମୁଁ କାହିଁ ଯିବି, ସେଇମାନେ ଯାଆନ୍ତୁ। ସିଏ ନିଜେ ଗଳା ବାଟ ଦେଇ ଖସି ପଳାଏ, ଧର୍ମ ପଥରେ ସତ ପଥରେ ପ୍ରବୃତ୍ତ ହେବା ପାଇଁ ନିଜେ କେବେ ଚେଷ୍ଟା କରେ ନା। ଆଉ ଏ କଥାଟା ଏବେକା କଥା ନୁହେଁ, ଏଇ କଥାକୁ 600 ବର୍ଷ ତଳେ ଘଟଣା ଘଟିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ବିଚାର କରି ନିଜ ଦିବ୍ୟ ଦୃଷ୍ଟିରେ ଦେଖିଛନ୍ତି। ସେଥିପାଇଁ ଲେଖିଲେ ଯେ ସତ କଥାଟାକୁ ବି ବେଳ ପଡ଼ିଲେ
ଏଇ ପଣ୍ଡିତ ନିଜ ପାଣ୍ଡିତ୍ୟ ବଳରେ ଯୁକ୍ତି ଛଳରେ କଥାରେ କହି ମିଛ ବୋଲି କହିଦେବେ, ଚୋର କରିଦେବେ, ଭଲ ଲୋକଟାକୁ ଚୋର କରିଦେବେ। ସଜ ମାଛରେ ଯେଉଁ ପୋକ ପକାଇବା କଥା କହନ୍ତି, ହଁ ନାନା କୁଟ ମନ୍ଦ ପାଞ୍ଚ କରି ନିଜର ଚମତ୍କାର ବୁଦ୍ଧିର ନିଜ ଜ୍ଞାନର ପ୍ରୟୋଗ କରି ସରଳ ସାଧାରଣ ସତପଥରେ ଚଳୁଥିବା ଲୋକଟାକୁ ଠକିଦେବେ। ମିଛ କଥା କି ଏଇଆ ହିଁ ହେଉଛି ନା ନାହିଁ ଆପଣ ଦେଖୁନାହାନ୍ତି? ଭଲ ଭଲ ଲୋକ ରାଜନୀତିକି ଆସିପାରୁଛନ୍ତି। ରାଜନୀତି ରାଷ୍ଟ୍ରନୀତି, ରାଜାଙ୍କର ନୀତି ରାଜନୀତି, ଯେଉଁମାନେ ରାଷ୍ଟ୍ରକୁ ପରିଚାଳନା କରିବେ ସେଇମାନଙ୍କର ନୀତି। ତେଣୁ ସିଏ ଆଗ ନୀତିରେ ଥିବା ଦରକାର, ସତପଥରେ ଥିବା ଦରକାର, ଦୁର୍ନୀତିଗ୍ରସ୍ତ ନ ହୋଇଥିବା ଦରକାର, ଉତ୍ତମ ବିଦ୍ୟା ଶିକ୍ଷା ଲାଭ କରି ସୁନ୍ଦର ବିଦ୍ୟାର୍ଥୀ ହୋଇଥିବା ଦରକାର। କିନ୍ତୁ ଆଜିକାଲି ଚୋର ଠକ ଟାଉଟର ଭଣ୍ଡ ଡ୍ରଗ୍ ଆଡିକ୍ଟ ବଡ଼ ବଡ଼ ଡନ୍ ଯାହା ପାଖରେ ପଇସା ଅଛି ସେମାନେ ନେତା ହେଇଯାଉଛନ୍ତି। ମାର ଖୋଳ ଧର ବାନ୍ଧେ ପିଟି ହାଣ କରିକିରି ଆହୁରି ଟଙ୍କାର ଯୋଗାଡ଼ କରୁଛନ୍ତି। ରାଜନୀତିଟା ଆଉ ସେବା ହେଇକିରି ନାହିଁ, ରାଜନୀତି ବର୍ତ୍ତମାନ ଗୋଟେ ବୃତ୍ତି ବା ପେଶାରେ ପରିଣତ ହେଇଗଲାଣି। ତେଣୁ ଜ୍ଞାନୀ ଗୁଣୀ ପଣ୍ଡିତ ବିଚାରବନ୍ତ ଯେଉଁମାନଙ୍କର ପ୍ରକୃତରେ କାମ କରିବାର ଦକ୍ଷତା ଅଛି ସେମାନେ ଏଠିକି ଆସିପାରୁନାହାନ୍ତି। ଏତେ ଖର୍ଚ୍ଚ କରିପାରିବେନି, ତାଙ୍କର ଏତେ ବାହୁବଳ ନାହିଁ, ସେ ଭୟ କରିକି ଦୂରରେ ରହୁଛନ୍ତି। ଅର୍ଥାତ୍ ପଣ୍ଡିତ ଲୋକ ପ୍ରକୃତରେ ଚୁପ୍ ରହିଲେ, ମୂର୍ଖ ଲୋକ ମିଛରେ ପଣ୍ଡିତ ବାହୁବଳି ବୋଲାଇ ଅନ୍ୟମାନଙ୍କୁ ଉପଦେଶ ଦେଲେ। କ୍ୟାମେରା ପାଇଗଲେ ତା ଆଗରେ କହିଲେ, ମାଇକ୍ ପାଇଗଲେ ତା ଆଗରେ କହିଲେ, ସଭା ସମିତି ପାଇଲେ ତା ଆଗରେ କହିଲେ, କିନ୍ତୁ ନିଜ ଘରେ ବାପା ମାଆଙ୍କ ଠାରେ ଭକ୍ତି ନାହିଁ, ସେବା ନାହିଁ, ପୁଣ୍ୟ ନାହିଁ, ମମତା ନାହିଁ। ଜୀବନକୁ ପ୍ରକୃତରେ ସୁନ୍ଦର କରିବାକୁ ହେଲେ ମାଳିକାକୁ ପଢ଼ିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। କେଡ଼େ ସୁନ୍ଦର କଥା 600 ବର୍ଷ ତଳୁ ମହାପୁରୁଷ ଆମ ପାଇଁ ଲେଖିଦେଇ ଯାଇଛନ୍ତି, ୟାକୁ ପଢ଼ିଲେ ଆଖି ଖୋଲିଯାଏ। ନାଇଁ ନାଇଁ ନାଇଁ, ମୁଁ ସେପରି ହେବି ନାହିଁ, ମୁଁ ଭଲ ମଣିଷଟିଏ ହେବି। ବଡ଼ ସୁନ୍ଦର ଶବ୍ଦରେ ଅଚ୍ୟୁତାନନ୍ଦ ମହାପୁରୁଷ 64 ପଟ୍ଟଳ ମାଳିକାରେ ଲେଖିଲେ। ଖଣ୍ଡ ଖଣ୍ଡ ହୋଇ ଛଡ଼ିବ ପର୍ବତ, ଖସିବ ପଥର ମାଳ, ସବୁଦିନେ ନାବ ଚଳିବା ନଦୀରୁ, ଅଳ୍ପେ ଜଳ ନ ମିଳିବ, ଅଳ୍ପେ ଜଳ ନ ମିଳିବ ସୁଜନେ, ଅଳ୍ପେ ଜଳ ନ ମିଳିବ, ଅଳ୍ପେ ଜଳ ନ ମିଳିବ ସୁଜନେ, ଅଳ୍ପେ ଜଳ ନ ମିଳିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଆଖି ଆଗରେ ଏବେ ଏବେ କାର ଘଟଣା, ଏବେ ଏବେ ଖବର କାଗଜ ଉଠୁଛି ପଡ଼ୁଛି, ବିଭିନ୍ନ ଟିଭି ଚ୍ୟାନେଲରେ ଏଇ ଆଖିକୁ ଜଳକା କରିଦେଉଥିବା ଦୃଶ୍ୟ। ହିମାଚଳ ପ୍ରଦେଶ ଋଷିକେଶ ହରିଦ୍ୱାର ଯୋଶୀମଠ, ହଁ ସ୍ଥିତି କ'ଣ? ଦବି ଯାଉଛି, ଦବି ଯାଉଛି, ଫାଟି ଯାଉଛି, ଫାଟି ଯାଉଛି, ପର୍ବତର ଖଣ୍ଡ ସବୁ ଖସି ପଡ଼ୁଛି, ଖସି ପଡ଼ୁଛି। ହଁ ସିଦ୍ଧ ସାଧନ ଭୂମି ମଧ୍ୟ, ଦେବଭୂମି ମଧ୍ୟ ଆଜି କଳୁଷିତ ହେଉଛି, ମନ ମଧ୍ୟରେ ଶଙ୍କା ସୃଷ୍ଟି କରୁଛି। ଚିନ୍ତା କଲେ ଚିନ୍ତା କଲେ, ଯେଉଁଠି ଆମର ଭାବନା, ଯେଉଁଠି ଆମର ଭାବ, ଯେଉଁଠି ଆମର ଭକ୍ତି ଯୋଡ଼ା ହେଇକିରି ଅଛି, ଆଉ ଆଖି ଆଗରେ ସେଗୁଡ଼ାକ ନଷ୍ଟ ହେଇଯିବ, ତାହେଲେ କ'ଣ ଲାଗିବ ଭିତରଟା? ସତେ ଯେମିତି କିଏ କରୋନାରେ କରିଦେଇ ଯାଉଛି, ଦୁଃଖକୁ କିଏ ବୁଝିବ? କିନ୍ତୁ ମହାପୁରୁଷ ବୁଝିଛନ୍ତି, ବାବୁରେ ଏମିତି ଦିନେ ଆସିବ ତୋର ନିଜର ଅକାରଣ ଆଚରଣ, ମିଥ୍ୟା ଆଚରଣ, ଦୁର୍ନୀତିଗ୍ରସ୍ତ ଆଚରଣ ଏ ସଂସାରକୁ ଲୋପ କରେଇବ, ସତ୍ୟ ଭୂମି ପ୍ରତିଷ୍ଠିତ ଭୂମି ସିଦ୍ଧ ସାଧନ ଭୂମି ମଧ୍ୟ ନଷ୍ଟ ହୋଇଯିବ। ତା ହିଁ ହେଉଛି ଆମେ ଦେଖୁଛେ, ହଁ ସବୁଦିନେ ନାବ ଚଳିବା ନଦୀରୁ, ଅଳ୍ପ ଜଳ ନ ମିଳିବ। ନଦୀ ଗୁଡ଼ିକ ପାଇଁ ବୈଦିକ ମନ୍ତ୍ର ଉଚ୍ଚାରଣ କରାଯାଏ, ନଦ୍ୟାଃ ସୁନାବ୍ୟାଃ ଭବନ୍ତୁ, ନଦୀମାନେ ସୁନାବ୍ୟା ହୁଅନ୍ତୁ, ଅର୍ଥାତ୍ ସେଥିରେ ନାବ କେଳି ପ୍ରତ୍ୟେକ ସମୟରେ ସମ୍ଭବ ହଉ, ଡଙ୍ଗା ଚଲେଇବା ଯେଉଁଥିରେ ସମ୍ଭବ ହବ। ଅକାତକାତ ଜଳ ହେଲେ ହବ ନା? ଆଉ ବାଉଁଶଟା ତ 40 ହାତ ସର୍ବନିମ୍ନ ହବ ନା, ତାରି ଭିତରେ 40 ହାତ ଜଳ ରହିଲା ଭଳିଆ ନଦୀର ଗର୍ଭ ହେଲେ କାହିଁ? ଆଜିକାଲି ଖାଲି ବାଲି ବାଲି ଆଉ ବାଲି,
କାହିଁକି ନା ଆମେ ସବୁ ବନ୍ଧ ପକେଇ ଦେଇଛେ। ଏ ସରକାର ଦୁଇ ଅଣ୍ଡା ବନ୍ଧ ପକେଇଲେ, ତାପର ସରକାର ଆଉ ଦୁଇ ଅଣ୍ଡା, ତାପର ରାଜ୍ୟ ସରକାର ଆଉ ଦୁଇ ଅଣ୍ଡା, କେହି କାହାକୁ ପାଣି ଦେଉନାହାନ୍ତି, ପାଣି ପାଇଁ କଳି ଚାଲିଛି। ହଁ, ପାଣି ପାଇଁ ଦିନେ ମହାଭାରତ ହବ, ରାଜ୍ୟ ରାଜ୍ୟରେ ଗୋଳ ଉଠିବ, ଦେଶ ଦେଶରେ କଳି ଲାଗିବ, ଏକଥା ବି ମାଳିକାରେ ଲେଖା ହେଇଛି। ମହାପୁରୁଷ ଅଚ୍ୟୁତାନନ୍ଦ ଯେଉଁ ବାଣୀ କହିଛନ୍ତି ଠିକେ ଠିକେ ସବୁ ସତ କହିଲେ। ଏଇ ଦେଖ ନଦୀର ଅବସ୍ଥା, 600 ବର୍ଷ ତଳେ ନଦୀ ଏମିତି ନଥିଲେ, ମହାନଦୀରେ ବାଣିଜ୍ୟ କାରବାର ହଉଥିଲା ପରା। ସାଧବ ପୁଅମାନେ ବୋଇତ ମେଲି ଯେଉଁ ବାଣିଜ୍ୟ କାରବାର କରିବାକୁ ଯାଉଥିଲେ, ଆପଣ ଚିନ୍ତା କରନ୍ତୁ, ଦଶପଲ୍ଲା ନୟାଗଡ଼ରୁ ସଂଗ୍ରହ ହଉଥିବା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଇଁ ରଥ କାଠ ନଦୀରେ ନଦୀରେ ଆସୁଥିଲା, ବାଙ୍କି ମୁହାଣରେ ଲାଗୁଥିଲା, ସେଠୁ ସଂଗ୍ରହ ହଉଥିଲା, ଶ୍ରୀପଞ୍ଚମୀ ଦିନ ଅନୁକୂଳ ହଉଥିଲା। କାହିଁ ଆଉ ନଦୀ ଅଛି ନା, ଆଉ ଭେଳା ହେଇକିରି କାଠ ଆସିପାରୁଛି? ଏବେ ଟ୍ରକରେ ବୁହାଇକିରି ଆସୁଛି। ସମୟ ବଦଳିବ, ପରିସ୍ଥିତି ବଦଳିବ, ଏଇଭଳି ସ୍ଥିତି ହବ, କଳିଯୁଗ ଚରମକୁ ଗଲେ ଏଇଭଳି ମରମକୁ ବାଧୁଥିବା କଥା ଗୁଡ଼ିକ ହବ ବୋଲି ଠାକୁରେ ମୋର ଦୃଶ୍ୟରେ ଦେଖିପାରିଥିଲେ, ସେଥିପାଇଁ କଲମ କରିଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପାଦ ପଦ୍ମରେ ପ୍ରଣାମ କରିବା, ଆଉ ଆଜି ସମୟର ଆଦେଶ, ବାଣୀକୁ ଏଠି ବିରାମ ଦେବା, ଦୁଇବାର ନାମ ଉଚ୍ଚାରଣ କରିବା। ଅଚ୍ୟୁତ ନାମକୁ ଭଜରେ ସଙ୍ଗାତ, ଅଚ୍ୟୁତ ନାମକୁ ଭଜ, ଅଚ୍ୟୁତ ନାମକୁ ଭଜରେ ସଙ୍ଗାତ, ଅଚ୍ୟୁତ ନାମକୁ ଭଜ, ଆହା ଅଚ୍ୟୁତ ନାମ ତୁ ଭଜରେ ସଙ୍ଗାତ, ଅଚ୍ୟୁତ ନାମ ତୁ ଭଜ, ଅଚ୍ୟୁତ ନାମକୁ ଭଜରେ ସଙ୍ଗାତ, ଅଚ୍ୟୁତ ନାମକୁ ଭଜ, ଅଚ୍ୟୁତ ଅଚ୍ୟୁତ ଭଜୁଥିଲେ ନୀତି, ଅଚ୍ୟୁତ ଅଚ୍ୟୁତ ଭଜୁଥିଲେ ନୀତି, ପାଇଯିବୁ ପରମ ପଦ, ଆହା ପାଇଯିବୁ ପରମ ପଦ, ଆହା ପାଇଯିବୁ ପରମ ପଦ, ଆହା ପାଇବୁ ପରମ ପଦ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି ଜୟ।